ମଧ୍ୟରେ କେଉଁ ପ୍ରକାର ଖାଦ୍ୟ କେତେ ପରିମାଣରେ ଖାଇବା ଆବଶ୍ୟକ, ଏହି ପ୍ରୋଜେକ୍ଟରେ ମୁଁ କହିଅଛି। ଆମେ କ'ଣ ଖାଇବା ନାହିଁ? ବଜାରରେ ମିଳୁଥିବା junk food, pizza, burger, pasta, chocolate, chips, ଥଣ୍ଡା ପାନୀୟ ଜିନିଷ, ପ୍ୟାକେଟ୍ରେ ଆସୁଥିବା ଚିଲି ସସ୍, ଟମାଟୋ ସସ୍ ଇତ୍ୟାଦି, ଏହିସବୁ ଜିନିଷ ଖାଇବା ଦ୍ୱାରା ଆମ ଶରୀରର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଛି ଓ ରୋଗ ମଧ୍ୟ କେତେକକୁ ହୋଇଅଛି। ତେଣୁକରି ଆମେ ଏସବୁ ଖାଦ୍ୟ ନ ଖାଇବା ଆମ ଦେହ ପ୍ରତି ଭଲ। ଆମେ ଏସବୁ ଖାଦ୍ୟଠୁ ଦୂରେଇ ରହିବା ଆବଶ୍ୟକ ଅଟେ। କେଉଁ ସବୁ ଖାଦ୍ୟ ଆମେ ଖାଇବା, ସେ ବିଷୟରେ ଆଲୋଚନା କରିବା। ଆମେ ଦୈନନ୍ଦିନ ଖାଉଥିବା ଚାଉଳ, ଡାଲି, ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା, ବାଜରା, ଅଟା, ଚୁଡ଼ା, ଲଙ୍କା ଇତ୍ୟାଦି। ସୁସ୍ଥ ରହିବା ପାଇଁ ଆମେ ସବୁ ପ୍ରକାର ଖାଦ୍ୟକୁ ଖାଇବା ଆବଶ୍ୟକ ଅଟେ ଓ ସେଗୁଡ଼ିକ ହେଲା ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଖଣିଜ ଲବଣ ଇତ୍ୟାଦି। ଓ ଆମେ ଗୋଟିଏ ପ୍ରକାର ଖାଦ୍ୟକୁ ନ ଖାଇ ସବୁ ପ୍ରକାର ଖାଦ୍ୟକୁ ମିଶାଇ ଖାଇବା ଆବଶ୍ୟକ। ତେଣୁକରି ଆମେ ସେ ଖାଦ୍ୟ ଖାଇବା ଦ୍ୱାରା ଆମେ ଉପଯୁକ୍ତ ପୋଷଣ ପାଇପାରିବା ଓ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ଆମେ ଏସବୁ ଜିନିଷକୁ ମିଶାଇକି ଆମ ଉପଯୁକ୍ତ ପରିମାଣରେ ଖାଇବା ଦ୍ୱାରା ଆମ ଶରୀର ଉପଯୁକ୍ତ ପୋଷଣ ପାଇପାରିବ। ଜଣେ ବ୍ୟକ୍ତି ତା'ର ଖାଦ୍ୟର ପରିମାଣ ତା'ର ବୟସ, ଲିଙ୍ଗ ଯଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରିଥାଏ। ତେଣୁ ତେଣୁ ପ୍ରତ୍ୟେକ ଶ୍ରେଣୀ ଲୋକଙ୍କ ପାଇଁ, ପ୍ରତ୍ୟେକ ଶ୍ରେଣୀ ଲୋକଙ୍କ ପାଇଁ ଗୋଟେ ଗୋଟେ ପ୍ରକାର ଶ୍ରେଣୀର ଖାଦ୍ୟ ତାଲିକା କରାଯାଇପାରେ। ଆମେ ଖାଦ୍ୟ ଖାଉଥିବା ସମୟରେ 8ରୁ 10 ଗ୍ଲାସ୍ ପାଣି ପିଇବା ନିହାତି ଆବଶ୍ୟକ ହୋଇଥାଏ। ଆମ ବୟସର ପିଲାମାନଙ୍କ, ସବୁ ପ୍ରକାର ଲୋକମାନଙ୍କ ପାଇଁ ମୁଁ ଏଠାରେ ଗୋଟେ ଚାର୍ଟଟିଏ କରିଛି। ଆସ ଦେଖିବା। କ୍ୟାଲୋରୀ, 6ରୁ 14 ବର୍ଷ ମଧ୍ୟରେ କ୍ୟାଲୋରୀ 1200ରୁ 1700 କ୍ୟାଲୋରୀ ଖାଇବା ଆବଶ୍ୟକ ଓ କିଶୋର ଅବସ୍ଥାରେ ପୁରୁଷମାନେ 2000ରୁ 3000 କ୍ୟାଲୋରୀ ଖାଇବା ଆବଶ୍ୟକ ଓ ମହିଳାମାନେ 2000ରୁ 2500 କ୍ୟାଲୋରୀ ଖାଇବା ଆବଶ୍ୟକ ଓ ବୃଦ୍ଧା ଅବସ୍ଥାରେ ପୁରୁଷମାନେ 2000ରୁ 2500 କ୍ୟାଲୋରୀ ଖାଇବା ଆବଶ୍ୟକ ଓ ମହିଳାମାନେ 1700ରୁ 1900 କ୍ୟାଲୋରୀ ଖାଇବା ଆବଶ୍ୟକ। ଏବେ ଦେଖିବା ଆମ ବୟସର ପିଲାମାନେ କ'ଣ ଖାଇବେ, କେତେ ପରିମାଣ ଖାଇବେ। ଆମ ବୟସର ପିଲାମାନେ ଖାଦ୍ୟ ନ ଖାଇ, ଖାଦ୍ୟକୁ ଫୋପାଡ଼ି ଫିଙ୍ଗି, ସେ ଖାଦ୍ୟ ଉପଯୁକ୍ତ ଭାବରେ ନ ଖାଇ, ଉପଯୁକ୍ତ ପୋଷଣ ନ ପାଇବାରୁ ତାଙ୍କୁ କୁପୋଷଣ ହେବାର ଶିକାର ହେବାକୁ ପଡ଼ୁଛି ଓ ତାହା ଫଳରେ ଗଣ୍ଡଗୋଳ, ଅନ୍ଧାରକଣା, ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ ଓ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ତେଣୁକରି ଆମେ ଜାଣିବା ଆମ ବୟସ ପିଲାମାନେ କେତେ ପରିମାଣରେ କ'ଣ ଖାଇବା ଆବଶ୍ୟକ ହୋଇଥାଏ। ଶ୍ଵେତସାର, ଶ୍ଵେତସାର ଆମ ପିଲାମାନେ, ଆମ ବୟସର ପିଲାମାନେ 175 ଗ୍ରାମ ଖାଇବା ଦରକାର। ପୁଷ୍ଟିସାର 60 ଗ୍ରାମ ଖାଇବା ଦରକାର ଓ ସ୍ନେହସାର 40 ଗ୍ରାମ ଖାଇବା ଦରକାର। ଶ୍ଵେତସାରରେ ଆମର ଭାତ, ଚୁଡ଼ା, ଗାଜର, ମୂଳା, ଆଳୁ, ଖଟା ଇତ୍ୟାଦି ଆସୁଛି ଓ ପୁଷ୍ଟିସାରରେ ମାଛ, ମାଂସ, ଅଣ୍ଡା, କ୍ଷୀର, ବାଦାମ, ନଡ଼ିଆ ଓ ସ୍ନେହସାରରେ କ୍ଷୀର, ମଟର, ଚିନାବାଦାମ, ସୋରିଷ। ଏବେ ଜାଣିବା ଆମେ ଧାତୁସାର ବିଷୟରେ। ଧାତୁସାର ତିନି ଭାଗରେ ବିଭକ୍ତ କରିଛି: କ୍ୟାଲସିୟମ୍, ଫସ୍ଫରସ୍, ଆଇରନ୍। ଏଠାରେ ରହୁଛି ମାଛ, ମାଂସ, ଅଣ୍ଡା, କୋବି, ଚିନାବାଦାମ, ବାଦାମ ଇତ୍ୟାଦି। ଏବେ ଜାଣିବା ଆମେ ଭିଟାମିନ୍। ଭିଟାମିନ୍ କେତେ ପରିମାଣରେ? ଭିଟାମିନ୍ ପାଞ୍ଚ ପ୍ରକାର ହୋଇଥାଏ, ଯେମିତି vitamin A, vitamin B, vitamin C, vitamin D, vitamin E. ଏହାକୁ ଆମେ 0.081 ଗ୍ରାମରେ ଖାଇବା ଆବଶ୍ୟକ ହୋଇଥାଏ। ଭିଟାମିନ୍ ବିଭିନ୍ନ ପ୍ରକାର ଫଳ, ପନିପରିବା ଇତ୍ୟାଦି ପ୍ରକାର ଯାଉଛି। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା, ଉପଯୁକ୍ତ ପରିମାଣରେ ଖାଇବା ଦ୍ୱାରା ଆମ ଶରୀରରେ କୌଣସି ପ୍ରକାର ରୋଗ ହେବାର ସମ୍ଭାବନା ନାହିଁ ଓ ଆମକୁ କୌଣସି ପ୍ରକାର ରୋଗ ହେବ ନାହିଁ। ଆମେ ଏହାକୁ ଉପଯୁକ୍ତ ପରିମାଣରେ ଖାଇବା ଓ ଆକୁ ବିଭିନ୍ନ ପ୍ରକାର ରୋଗରୁ ନ ହେବାରୁ ଆମେ ବଞ୍ଚିତ ରହିବା ପାଇଁ ଆମେ ଏସବୁର ଧ୍ୟାନ ଦେବା ଉଚିତ। ଆମେ ଦୈନନ୍ଦିନ 8ରୁ 10 ଗ୍ଲାସ୍ ପାଣି ପିଇବା ଆବଶ୍ୟକ ଓ ଆମେ ଉପଯୁକ୍ତ ଭାବରେ ପୋଷଣ ହେବା ପାଇଁ ଆମେ ଠିକ୍ ସମୟରେ, ଉପଯୁକ୍ତ ପୋଷଣ ପାଇଁ ଆମେ ଠିକ୍ ସମୟରେ ଖାଦ୍ୟ ଖାଇବା ଆବଶ୍ୟକ, ଉପଯୁକ୍ତ ପରିମାଣରେ ଖାଇବା ଆବଶ୍ୟକ। ଏହାଦ୍ୱାରା ଆମ ସୁସ୍ଥ ରହିବା, ଆମକୁ କୌଣସି ରୋଗ ହେବାର ସମ୍ଭାବନା ନଥାଏ। ମୋର ଏହିଠାରେ ମୁଁ ଏ ପ୍ରୋଜେକ୍ଟଟିକୁ ସମାପ୍ତ କରୁଛି। ଧନ୍ୟବାଦ।